Hello everyone, Jay Jagannath. Welcome back to my YouTube channel. ଚାଲନ୍ତୁ, ଆଜି ଚିଙ୍ଗୁଡ଼ି ତରକାରୀ ବନେଇବା। ଚିଙ୍ଗୁଡ଼ି ତରକାରୀ ପାଇଁ ଚିଙ୍ଗୁଡ଼ିକୁ ବଢ଼ିଆ ସେ ବାଛି ନେବା। ତାକୁ ଭଲ ଭାବରେ ଧୋଇ ନେଇକି ସେଥିରେ ଲୁଣ ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା, ତାକୁ ହାତରେ ବଢ଼ିଆ ସେ ଗୋଳାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଳେଇ ନେଲି। ଗୋଳେଇ ସାରିବା ପରେ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଦେବା। ତେଲ ବଢ଼ିଆ ସେ ଯେତେବେଳେ ଗରମ ହେଇଯିବ, ଚିଙ୍ଗୁଡ଼ି ପକାଇଦେବା। ଆମର ଦେଖନ୍ତୁ, ଏବେ ତେଲ ପୁରା ଗରମ ହେଇସାରିଲାଣି। ଚିଙ୍ଗୁଡ଼ିକୁ ପକାଇଦେଲି। ଚିଙ୍ଗୁଡ଼ିକୁ ବଢ଼ିଆ ସେ ଫ୍ରାଏ କରିନେବା, ଯେତେବେଳେ ଯାଏଁ ରେଡ଼୍ କଲର୍ ନ ହେଇଛି। ଦେଖନ୍ତୁ, ତାର ହାଲକା କଲର୍ ଆସିଲାଣି। ଯେତେବେଳେ ପୁରା କଲର୍ ହେଇଯିବ, ତାକୁ କାଢ଼ି ଆଣିବା ଗୋଟେ ବାଉଲକୁ। ଦେଖନ୍ତୁ ଗାଇଜ୍, ଆମର ଏଇଭଳି ଭାବରେ କଲର୍ ହେଇଛି। ଏବେ ଦେଖନ୍ତୁ, ପୁରା କଲର୍ ହେଇଗଲା। ଆମେ ଜାଗାକୁ ଗୋଟେ କାଢ଼ି ଆଣିଲେ। ତାର ଗୋଟେ କଡ଼ାଇରେ କିଛି ତେଲ ଦେଇଦେବା। ତେଲ ତାତି ସାରିଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିବା, ଯେତେବେଳେ ଯାଏଁ ସେ ରେଡ଼୍ ବ୍ରାଉନ୍ କଲର୍ ନ ହେଇଛି। ମୁଁ ଏଇ ସାଇଜ୍ର ଆଳୁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଆଳୁ ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼୍ କଲର୍ ହେଇସାରିଲାଣି ଆଳୁ। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଆଣିଲି। ତାପରେ ତେଲରେ ଗୋଟା ଗରମ ମସଲା କିଛି ଦେଇଦେଲି। ଜିରା, ଡାଲଚିନି, ଗୋଲମରିଚ ଇତ୍ୟାଦି ଦେଇଦେଲି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ବଢ଼ିଆ ସେ ଫ୍ରାଏ କରିବା, ଯେତେବେଳେ ଯାଏଁ ସେ ରେଡ଼୍ ବ୍ରାଉନ୍ କଲର୍ ନ ହେଇଛି। ତାକୁ ବଢ଼ିଆ ସେ ଫ୍ରାଏ କରିନେବା। ସେଇ ଭିତରେ ମସଲା ମୁଁ ବାଟି ନେଲି। ସାଙ୍ଗମାନେ, ମୋ ଚ୍ୟାନେଲ୍ ପ୍ରୀତି ପ୍ରଜ୍ଞା ଲାଇଫଷ୍ଟାଇଲ୍କୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏବେ ଟମାଟୋକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିବା। ଟମାଟୋ ଫ୍ରାଏ ହେଇସାରିଲା ପରେ ସେଥିରେ ଲୁଣ ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ମସଲା ବାଟିକି ରଖିଥିଲେ, ତାକୁ ଦେଇଦେଇକି ବଢ଼ିଆ ସେ କଷିବା। ଯେତେବେଳେ ଯାଏଁ ମସଲାର ଗନ୍ଧ ନ ଯାଇଛି, ସେତେବେଳେ ଯାଏଁ କଷି ଚାଲିବା। ସାଙ୍ଗମାନେ, ମସଲା ଯେତେବେଳେ କଷିବେ, ଘୋଡ଼େଇ ଘୋଡ଼େଇ କଷିବେ, ମସଲା ଜଲ୍ଦି କଷି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ହାଲକା ହାଲକା ତେଲ ବାହାରି ଆସିଲାଣି। ଯେତେବେଳେ ପୁରା ତେଲ ବାହାରି ଆସିବ, ଜାଣିବେ ମସଲା ବଢ଼ିଆ ସେ କଷି ହେଇସାରିଲାଣି। ସେଥିରେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲାକୁ ପକାଇଦେବା। ପକାଇକି ତାକୁ ମଧ୍ୟ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ କଷି ହେଇସାରିଲାଣି। ହାଲକା ହାଲକା ତେଲ ବାହାରି ଆସିଲାଣି। ଯେତେବେଳେ ପୁରା ତେଲ ବାହାରି ଆସିବ, ସେତେବେଳେ ଆମେ ଚିଙ୍ଗୁଡ଼ିକୁ ପକାଇକି ତାକୁ ମଧ୍ୟ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ଆମର ଏବେ ପୁରା କଷି ହେଇସାରିଲାଣି। ତାପରେ ସେଥିରେ ଆମେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ପକାଇ ମଧ୍ୟ କିଛି ସମୟ ପାଇଁ କଷିବା। ଏବେ ଆମର 90% କୁକ୍ ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ କଷି ନେବେ ଚିଙ୍ଗୁଡ଼ିକୁ। ତାପରେ ସେଥିରେ ଗରମ ପାଣିକୁ କିଛି ଦେଇଦେବା। ଯେକୌଣସି ତରକାରୀ ହଉ, ଗରମ ପାଣିଟା ଦେଲେ ତରକାରୀଟା ଅଧିକା ଟେଷ୍ଟ ଲାଗେ ସାଙ୍ଗମାନେ। ତ ଏବେ ପାଣି ଦେଇ ଦେଇକି ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଗରମ ପାଣି ଦେଇଥିଲେ ବହୁତ ଜଲ୍ଦି ଫୁଟି ଆସିଲା। ଦେଖନ୍ତୁ, ଫୁଟି ସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ପକାଇକି ଲାଷ୍ଟରେ ଟିକେ ଗରମ ମସଲା ପକାଇକି ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀଟା ପୁରା ହେଇସାରିଲାଣି। କେତେ ସୁନ୍ଦର ଦେଖାହେଉଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଥିଲା। ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ଆଗକୁ ବଢ଼ିପାରିବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।